ରୋଷେଇ କରିବି? ମଞ୍ଜାଟା ଆସିଥିଲା ପରା କଦଳୀ ମଞ୍ଜା? ହଁ ବନେଇ ଦିଅ। ହଉ, ଆମର ମଞ୍ଜା ହେଉଛି ଆସିଥିଲା, ଆମେ ଯେଉଁଠି କ୍ଷୀର ମଗାଉଛୁ ଅକ୍ଷୟକଳ୍ପ ହେଉଛି ସେଇ ଗୋଟେ ବ୍ରାଣ୍ଡ, ତ ସେ କ୍ଷୀର ସାଙ୍ଗରେ ଆମକୁ କଦଳୀ ମଞ୍ଜା ମଧ୍ୟ ଦେଇଛନ୍ତି କାଲି, ସେଇଟା ଆସିଛି। ଦେଖିବା ଚାଲ ତ ଆଜି ପ୍ରସ୍ତୁତ କରିବା ମଞ୍ଜାରାଇ କେମିତି କ'ଣ ଲାଗୁଛି। ମୁଁ ତ କେବେ ବି ମାନେ ମଞ୍ଜାରାଇ ଖାଲି ଖାଇଛି କିନ୍ତୁ ବନେଇନି, ଆଉ ଏଠି ତ ମଞ୍ଜା ମିଳିବନି, ତ ମିଳିଛି ଯେହେତୁ ତ ସେଇଟା ବହୁତ ଭଲ ଜିନିଷ, ତ ସେଇଟା ଚାଲନ୍ତୁ କେମିତି କ'ଣ ବନା ହେଉଛି। ମେନ୍ କଥା ହେଉଛି ମଞ୍ଜା ରାଇରେ ଏଇଟା ଛଡ଼େଇବାଟା ବହୁତ କଷ୍ଟ। ଏଇ ମଞ୍ଜାଟା ଆସିଛି, ଏଡ଼ିକି ମଞ୍ଜା, ଏଇ ମଞ୍ଜାଟାକୁ ସେ ତିନି ପିସ୍ ଦେଇଛନ୍ତି କିନ୍ତୁ ମୁଁ ଗୋଟେ ପିସ୍ ବନେଇ ଦେବି। ଆଉ ପ୍ରଥମେ କାଟି ନେବା, ଏଇ ଚୋପାଟା ଆଗ ଛଡ଼େଇ ଦେବା, ଏଇଥିରେ ମୁଁ ଚୋପାଟା ଛଡ଼ାଉଛି। ଏଇଟା ପନିକିରେ କାଟିଲେ ବହୁତ ସୁବିଧା ହୁଏ, ଦେଖନ୍ତୁ ପୁରା ଚୋପା ଛାଡ଼ିଗଲା। ଯାହାର ସୂତା ହେଉଛି ମେନ୍, ତାକୁ ବାହାର କଲେ ହିଁ ଟେଷ୍ଟ ଭଲ ଲାଗିବ। ଏଇ ଯେଉଁ ସୂତା ଗୁଡ଼ା ଏମିତି ଛେଲେଇ ଦେବା, ପ୍ରଥମେ ଛେଲେଇ ଦେଲେ ସୁବିଧା, ଆଗ ଛେଲେଇ ଦେବା ଏମିତି, ବହୁତ ଭଲ ଲାଗେ ଖାଇବା ପାଇଁ ମୋତେ ମଞ୍ଜା। ଆଉ ଆପଣଙ୍କୁ ଭଲ ଲାଗେ କି ନାହିଁ ମୋତେ କହିବେ, ମଞ୍ଜାକୁ ପୁରା କାଟିଦେଲି। ଏବେ ତାକୁ ଭାଙ୍ଗି ଦେବା, ଦେଖନ୍ତୁ ସୂତା କେମିତି ବାହାରୁଛି, ତାକୁ ଏମିତି ଏମିତି ପୁରା ହାତରେ ଗୁଳେଇ ଦେଲେ ଅଟୋମେଟିକ ସୂତା ଗୁଡ଼ା ବାହାରି ଆସିବ, ଦେଖନ୍ତୁ ଏମିତି ସୂତା ଗୁଡ଼ା ବାହାରିଯିବ। ଏଇ ମଞ୍ଜାଟା ଯେହେତୁ କଷି ଅଛି ସେଥିପାଇଁ ଆର ବେଶୀ ସୂତା ବାହାରୁନି, ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରିଦେଲେ ତା ଦେହରୁ ଯାହା ବି ଅଳ୍ପ ଅଳ୍ପ ସୂତା ଥିବ ସବୁ ବାହାରକୁ ବାହାରି ଆସିବ। ଆଉ ସବୁବେଳେ ମନେ ରଖିଥିବେ ତାକୁ ହଳଦୀ ପାଣିରେ ନିହାତି ପକେଇବେ, ନହେଲେ ସେ କଳା ପଡ଼ିଯିବ। ଆଳୁ ହଉ ମଞ୍ଜା ହଉ ସବୁ ହଳଦୀ ପାଣିରେ ପକେଇବାଟା ହିଁ ଭଲ। ମୁଁ ଏମିତି ସ୍ଲାଇସ୍ କରିକି ଆଗ କାଟିଦେଇକି ହଳଦୀ ପାଣିରେ ପକେଇଦେଲି, ଆପଣ ଯଦି ଚାହିଁବେ ବି ତାକୁ ପୁରା ଚୁନା ଚୁନା କରି କାଟି ସାରିଲା ପରେ ହଳଦୀ ପାଣିରେ ବି ପକେଇ ପାରିବେ। ଏଇଠି ମୁଁ ଗୋଟେ ବଡ଼ ଆଳୁଟେ ନେଇଯାଉଛି, ଆଳୁର ଚୋପା ଛଡ଼େଇକି ତାକୁ ପୁରା ଛୋଟ ଛୋଟ ଚୁନା ଚୁନା କରିକି କାଟି ନେଇଯିବି। ଯଦି ଆପଣ ଚାହିଁବେ ବି ଆଳୁଟାକୁ ସ୍କିପ୍ କରିପାରିବେ, ଆଳୁଟା ପୁରା ଅପ୍ସନାଲ୍ ଅଛି। ଦେଖନ୍ତୁ ମୁଁ ପୁରା ଛୋଟ ଛୋଟ ସାଇଜ୍ର ଏମିତି କାଟି ନେଇଯାଉଛି, ଆପଣ ବି ଏମିତି ଛୋଟ ଛୋଟ ସାଇଜ୍ର କାଟିବେ। ମଞ୍ଜାଟା ଏଇ ସାଇଜ୍ର କଟା ହେବ ତ ସେଥିପାଇଁ ଆଳୁ ବି ଏଇ ଛୋଟ ଛୋଟ ସାଇଜ୍ କରିକି କାଟିନେବେ। ଏବେ ଚାଲନ୍ତୁ ମଞ୍ଜା ଆମେ କାଟିନେବା। ଦେଖନ୍ତୁ ମୁଁ ମଞ୍ଜାକୁ ପୁରା ଚୁନା ଚୁନା କରିକି କାଟି ନେଇଯାଉଛି, ଯେତେ ଚୁନା କାଟିବେ ସେତେ ଜଲ୍ଦି ସିଝିବ ଆଉ ଆମକୁ ଇଜି ବି ହେବ କରିବା ପାଇଁ, ତ ଏଇ ସାଇଜ୍ର ହିଁ କାଟିବେ। ଏବେ ପୁରା କଟା ରେଡ଼ି ହେଇଗଲା, ଏବେ ସବୁକୁ ଗୋଟେ ଆମେ ଗୋଟେ ଜାଗାକୁ ବାହାର କରି ନେଇଯିବା। ବାହାର କରିସାରିଲା ପରେ ତା ଦେହରେ ଆମେ କିଛି ଲୁଣ ମିଶେଇ ନେବା, କାରଣ ଆ ଭିତରେ ଯେତେ ଯେଉଁ କଷା ପାଣି ଥିବ ସବୁ ଲୁଣ ପକେଇଲେ ସବୁଗୁଡ଼ିକ ବାହାରିଯିବ। ଅଳ୍ପ କିଛି ଲୁଣ ପକେଇକି ତାକୁ ପ୍ରଥମେ ଦେଲା ପରେ ତାକୁ ଘୋଡ଼େଇକି ରଖିଦେବେ। ରଖିସାରିଲା ପରେ 10 ମିନିଟ୍ ପରେ ସବୁ କଷା ପାଣି ବାହାରିଯିବ। ଏପଟେ ଟମାଟୋ ଆଉ ପିଆଜ ଆମେ କାଟିନେବା। ମୁଁ ଏଠି ଗୋଟେ ପିଆଜ ନେଇଛି ଆଉ ଗୋଟେ ଟମାଟୋ ନେଇଯାଇଛି, ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଯାଇଛି। ଆମେ ଏବେ ମଞ୍ଜାକୁ ଭଲ ଭାବରେ ଚକଟି ନେଇଯିବା, ତା ଦେହରୁ ଯେତେ ବି ସବୁ କଷା ପାଣି ଅଛି ସବୁ ବାହାର କରି ନେଇଯିବା, କାରଣ କଷା ପାଣି ରହିଲେ ହିଁ ଟେଷ୍ଟ ପୁରା ଖରାପ ହେଇଯିବ। ଆପଣ ଭଲ ଭାବରେ ଚକଟି ଦେବେ ମଞ୍ଜାକୁ। ଏବେ ଭଲ ଭାବରେ ଚୁପୁଡ଼ିକି ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯିବା, ତାପରେ ଆମେ ବାକି ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ମୁଁ ସୋରିଷ ବାଟି ନେଇଯାଇଛି, ଜିରା ସୋରିଷ ଆଉ ରସୁଣ, ଯେତିକି ସୋରିଷ ସେତିକି ଜିରା, ଆଉ ଏଇଠି ରସୁଣ ମୁଁ 8-10 ନେଇକି ତାକୁ ପୁରା ବାଟି ନେଇଯାଇଛି ଭଲ ଭାବରେ। ବଡ଼ କାମ ହେଲା ଏଇ ମଞ୍ଜାକୁ ଛଡ଼େଇବା, ଯେଉଁଟାକି ଏବେ ରେଡ଼ି ହେଇଗଲା, ତ ଚାଲନ୍ତୁ ଯିବା ଆମେ ଏବେ ନେକ୍ସଟ ପ୍ରୋସେସ୍କୁ। ଓହୋ, ମଞ୍ଜା ଆଉ ଆଳୁକୁ ମୁଁ ଏବେ ସିଝେଇ ନେଇଯାଉଛି, ଆପଣ ଯଦି ଚାହିଁବେ ବି ତାକୁ ଫ୍ରାଏ କରିକି ବି ନେଇପାରିବେ, ଯେମିତି କଲେ ବି ଟେଷ୍ଟ ଲାଗିବ। ସିଝେଇ ଦେଲେ ଟିକେ ଜଲ୍ଦି ହେବ କରିବା ପାଇଁ, ତ ଏଇଠି ମୁଁ ପାଣି ଦେଇସାରିଲା ପରେ ତାକୁ ଅଳ୍ପ ଟିକେ ହଳଦୀ ପକେଇ ଦେଉଛି, ଯେହେତୁ ଆଗରୁ ମୁଁ ହଳଦୀ ଟିକେ ପକେଇଥିଲି ଏବେ ଅଳ୍ପ ଆଉ ଟିକେ ହଳଦୀ ପକେଇକି ତାକୁ ମୁଁ ଫୁଟେଇ ନେଇଯାଉଛି। ବେଶୀ ବି ଫୁଟେଇବା ଦରକାର ନାହିଁ, 5-10 ମିନିଟ୍ ଫୁଟେଇ ଦେଲା ପରେ ସେ ପୁରା ରେଡ଼ି ହେଇଯିବ। ମୁଁ ତ ଏଇଟା ବହୁତ ଖାଇଛି, ଏଇଟା ମାନେ କେତେ ବର୍ଷ ପରେ ଖାଉଛି, 5 ବର୍ଷ ପରେ ମୁଁ ଖାଉଛି କଦଳୀ ମଞ୍ଜା। 5 ବର୍ଷ ହେଲା ମୁଁ ଖାଇନଥିଲି, ଘରେ ସବୁବେଳେ ଯାହା ଯେତେବେଳେ ଖାଏ, ବାରିରେ ଯେତେବେଳେ ହଣା ହବ କଦଳୀ
ଗଛ ଭଣ୍ଡା ଯାହା ବେଲେ ଆସିକି ହବ। ଏଇଟା ମାନେ ବାହାଘରରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଉଛି କଦଳୀ ମଞ୍ଜି। ଏବେ କଦଳୀ ମଞ୍ଜି ପୁରା ସିଝି ଯିବଣି, ମଞ୍ଜା ଦେଖିଦେବା ଏବେ ଟିକେ। टिके कड़ई गरम हो गला परे मु सोरिष तेल नहीं जाऊँगी। तापर सोरिष सुखिला लंका पकई देली टिके ताती गला परे एटी मु पियाज पकई नहीं जाऊँगी। आपण सबले सोरिष तेल रे करिवे बेसी भल टेस्ट लगे। पियाज टिके भाजी गला परे मु एटी टमाटो ऐड करी नहीं जाऊँगी। टमाटो सिजिया पई टिके लुण पकई देबे, तापर ताकु घोड़ेकी 2 मिनिट पर्यंत रखिदेबे। एबे टमाटो और पियाज फ्राए हो गला, एबे आमे से जो सोरिष बटा को ऐड कर दबा। मु गोटे चम्मच सोरिष बटा नहीं गली, तार हल्दी गुंड लंका गुंड सब पकईकी ताको आउ टिके भल भाबरे मिसई सैला परे मु जो बॉईल कर रखीतिली मंजा को तादर पकई देली। मसला रे भल भाबरे मंजाडा मिसी गला परे तादर आमे एबे पानी ऐड कर दबा। आउ मात्र 5 मिनिट फुटेई देला परे पूरा रेडी हे जीव गरमा गरम मंजा रायता। मो मंजा रायता तो रेडी हे गला, हेले आपण काहे की अपेक्षा करिछोनी आपण भी जानतु एमती गरमा गरम बनेकी मजा नियंतु। जदि ए पर्यंत मो चैनल को सब्सक्राइब करना थे, वीडियो जदि भलो लागितिबो नियाती सब्सक्राइब करबे। रहिली नमस्कार, जय जगन्नाथ।